ଚାଲନ୍ତୁ ଆଜି ବନେଇବା ଆମେ କଚୁଡ଼ି। ଦେଖନ୍ତୁ ଏହିପରି ଛୋଟ ସାଇଜ୍ କଚୁଡ଼ି କରି ନେଇଛି ନା, ବେଲିବା ଝଞ୍ଝଟ ରହିବ, ଏହା ସାଙ୍ଗେ ସାଙ୍ଗେ ହୋଇଯିବ। ଏଥିପାଇଁ ମୁଁ ଗୋଟେ ବାଉଲରେ ମଇଦା ନେଇଯାଇଛି। ଏବେ ଏଥିରେ ଟିକିଏ ତେଲ ଦେଇଦେବା, ଏହା ଭଲ ଖାସ୍ତା ଧରିବା ପାଇଁ। ଏହାକୁ ଭଲ ଭାବେ ମିଶାଇବା। ଏହାକୁ ଭଲ ଭାବେ ମିଶାଇଲା ପରେ ଏହା ଯଦି ଟାଇଟ୍ରେ ଗୋଟେ ଗୁଳା ହୋଇଯାଏ ତାହେଲେ ହୋଇଯାଇଛି ଆମର। ଏବେ ଏହା ହୋଇଗଲାଣି। ଏବେ ଏଥିରେ ଟିକିଏ ଲୁଣ ଦେଇଦେବା। ଲୁଣ ଏଠି ନେଲା ପରେ ଏହାକୁ ଭଲ ଭାବେ ମିଶାଇ ଟିକିଏ ଟିକିଏ ପାଣି ଦେଇ ଏହାକୁ ଚକଡ଼ିବା। ଏହା ଜମା ପାଣିଆ ବା ପତଳା କରିବାନି, ରୁଟି ବେଲାଠୁ ଆଉ ଟିକିଏ ଚକଡ଼ାଠୁ ଟିକିଏ ଟାଇଟ୍ ରଖିବା ଏହାକୁ। ଏବେ ଏହାକୁ ଗୋଟିଏ ଓଦା କପଡ଼ା ବା ଆଉ ଗୋଟେ ବାଉଲ ଘୋଡ଼ାଇ ନେବା। ଏହାକୁ ଅଧଘଣ୍ଟା ଖଣ୍ଡେ ଏହିପରି ଘୋଡ଼ାଇ ଛାଡ଼ିବା ବି। ଏହା ଆମର ସଫ୍ଟ ହୋଇ ଆସିଲାଣି। ଏବେ ଓଦା କପଡ଼ା ଗୋଟେ ଘୋଡ଼ାଇ ନେଇଛି। ଏବେ ଏହାର ମସଲା ପାଇଁ ପ୍ରସ୍ତୁତ କରିବା। ଏଠି ମୁଁ ସିଝା ଆଳୁ ନେଇଯାଇଛି, ପିଆଜ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମୁଁ ଗରମ ମସଲା, ଲୁଣ ନେଇଯାଇଛି। ଏବେ ତେଲ କିଛି ନେଇଯିବା। ତେଲ ଗରମ ହେଲା ପରେ ଏଥିରେ ପିଆଜ ନେଇଯିବା। ପିଆଜଟି ଟିକିଏ ଭାଜି ହୋଇ ଆସିଲେ ଏଥିରେ ଆଳୁ ନେଇଯିବା। ଆଳୁକୁ ଚକଟି ନେଇହେବ ବା ଏହିପରି ପିତିପାତିଆ ମାଧ୍ୟମରେ ଗୁଣ୍ଡ ଗୁଣ୍ଡ କରି ହୋଇଯିବ। ଏବେ ସବୁ ଆଳୁ ଏହିପରି ଗୁଣ୍ଡ ହୋଇଗଲାଣି। ଏବେ ଏଥିରେ ଆମେ ମସଲା ଦେଇଦେବା। ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଗରମ ମସଲା ଦେଇଦେବା। ଏହିସବୁକୁ ଭଲ ଭାବେ ମିଶାଇ ନେବା। ତାହେଲେ ଆମେ ମଝିରେ ଯେଉଁ ଷ୍ଟଫିଂ ଦେବା ମସଲାଟି ଏବେ ହୋଇଗଲା। ଏବେ ଏହାକୁ କାଢ଼ିବା। ମୁଁ ଅଧଘଣ୍ଟାଏ ପରେ ଏହା କରିଛି। ଛୋଟ ଛୋଟ ଏଠି ମୁଁ ଗୁଳା କରି ନେଇଛି, ଆଉ ବେଲାବେଲି କିଛି ନାହିଁ। ଏଠି କେବଳ ହାତରେ ହିଁ ଆମେ କରିଦେବା। ଏହିପରି ଛୋଟ ସାଇଜ୍ ଗୁଳା କରିଦେବା। ତାପରେ ଚାରି ସାଇଡ଼ ତା'ର ଏହିପରି ଦବେଇ ଦେଲା ପରେ ତା'ର ଟିପ ମାଧ୍ୟମରେ ଚାରି ସାଇଡ଼ ଏହିପରି ଦବେଇ ଦେବି। ତାପରେ ଏବେ ମଝିରେଟା ବି ଟିକିଏ ପତଳା କରିନେବା। ଏବେ ମସଲାଟି ଆମେ ଦେଇଦେବା। ମୁଁ ମସଲାର କ୍ୱାଣ୍ଟିଟି ଅଧିକା ଟିକିଏ ନେଇଯାଇଛି। ଏହାକୁ ଚାରିପଟୁ ଏହିପରି ମସଲା ଦବେଇ ଦବେଇ ଚାରିପଟୁ ଏଇଟା ଉପରକୁ ଏହିପରି ଉଠେଇ ଉଠେଇ ନେବା। ଏହିପରି ଆଙ୍ଗୁଠି ସାହାଯ୍ୟରେ ଚାରିପଟୁ ଦବେଇ ଦେବି, ବୁଲେଇ ଦେଲେ ସିଏ ଉପରକୁ ଉଠିଥିବା ଏଇ ଅଂଶଠୁ ଟିକିଏ କାଢ଼ି ନେବା ବା ମୋଡ଼ିକି ଦବେଇ ନେଲେ ବି ହେବ। ହେଇଗଲା ଆମର ଏବେ କଚୁଡ଼ି ବା ଆଳୁର ପିଠା ବି। ଏବେ ଆଉ ଗୋଟେ ପ୍ରସ୍ତୁତ କରିବା। ଏହିପରି ଉପର ଅଂଶଟିକୁ କାଢ଼ିଦେବା। ହେଇଗଲା ଏହା। ଏବେ ଏହା ପାଇଁ ତେଲ ଗରମ କରିନେବା।
ଦେଖନ୍ତୁ କିପରି ସାଇଜ୍ ହେଇଯାଇଛି ଏବେ। ତେଲ ଆମର ଗରମ ହେଇଗଲା ପରେ ଏପରି ପକେଇ ନେବା। ଏହା ଆପେ ଆପେ ଉପରକୁ ଆସିବ। ଟିକେ ଜାଳ ମିଡିୟମ ସାଇଜ୍ ରଖିକି ଏହାକୁ ଆସିବାକୁ ଦେବା। ଏପଟ ସେପଟ ଓଲଟେଇବାନି ସାଙ୍ଗେ ସାଙ୍ଗେ। ଏହା ପୁରା ବ୍ରାଉନ୍ କଲର୍ ହେଲା ଯାଇ, ତା'ର ପୁରା କଲର୍ ଚେଞ୍ଜ ହେଲା ପରେ ଏକା ଆମେ ଏହାକୁ କାଢ଼ିବା। ଏବେ ଏହା ହେଇ ଆସିଲାଣି, ଏହାକୁ କାଢ଼ି ନେବା। ଏବେ ବାକି ତକ ଆମ ସବୁ କରି ନେଇଛି, ଏହାକୁ ଏବେ ଗୋଟି ଗୋଟି କରି ପକେଇ ଛାଣି ନେବା। ଭିଡ଼ିଓଟିକୁ ଦେଖନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ହେଇଗଲା ଆଜିର ଆମର କଚୋଡ଼ି।